ଏମିତି ଆଧାର କାର୍ଡ଼ ଲିକ୍ ହେବ ଆଉ ଆମ ଆଧାର କାର୍ଡ଼ ପୁରା ମାର୍କେଟରେ ବୁଲିବ, ଗୁଗୁଲରେ ବୁଲିବ, ମାନେ ଯେଉଁଠି ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ସର୍ଚ୍ଚ କଲେ ମିଳିଯାଏ, ସେଠି ଯଦି ବୁଲିବ ତାହେଲେ ଆମ ଭବିଷ୍ୟତ କ'ଣ ହେବ? ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲି ଫ୍ରେଶ ଟେକ୍ନୋଲୋଜି ଚ୍ୟାନେଲ। ତ ଆଧାର କାର୍ଡ଼ର ଗୋଟେ ବଡ଼ ଲିକ୍ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ପ୍ଲିଜ୍ ଧ୍ୟାନ କରି ଏ ଭିଡ଼ିଓକୁ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିବେ ଯେଉଁମାନେ ଇଣ୍ଟରନେଟ୍ର ପ୍ରାୟ ଟାଇମ୍ ୟୁଜ୍ କରନ୍ତି। ଫାର୍ଷ୍ଟଲି ଆପଣ ଯଦି ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତି, ଏବେ ସେଟାକୁ ପ୍ରାୟତଃ ଡିଜାବଲ୍ କରିଦିଆ ହେଲାଣି। ତ ମୁଁ ତଥାପି ଗୋଟେ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ତ ଆପଣ ଚେକ୍ କରିପାରିବେ। ତ ମେରା ଆଧାର ମେରି ପହଚାନ ଫାଇଲ୍ ଟାଇପ୍ PDF ଯଦି ସର୍ଚ୍ଚ କରନ୍ତି, ଗୋଟେ ୱେବସାଇଟ୍ ବାହାରି ଆସିବ, ସେ ୱେବସାଇଟ୍ର ନାମ କହିବିନି। ତ ସେଥିରେ ଯଦି ସମସ୍ତ ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ କ୍ଲିକ୍ କରିବେ ଜଣଙ୍କ ଆଧାର କାର୍ଡ଼ ବାହାରି, ପୁରା ମୁହଁ ସହ ଦେଖାଇ ଦେଉଛି କି କି ଆଧାର କାର୍ଡ଼ ସବୁ ବାହାରୁଛି, ସମସ୍ତଙ୍କ ଆଧାର କାର୍ଡ଼ ଏଠି ଭୁଲରେ ଲିକ୍ ହେଇଛି। ତ ଏପରି ହେଲା କେମିତି? ତ ଷ୍ଟାର କାର୍ଡ଼ ଗୋଟେ ଥିଲା, ଯେମିତି ପେମେଣ୍ଟ ଗୋଟେ ଆପ୍ଲିକେସନ୍ ଥାଏ, ପେମେଣ୍ଟ ଯେମିତି ପେଟିଏମ୍ ସେମିତି ପେମେଣ୍ଟ ଏକା ଦିଏ। ତ ସେହି ଟାଇପ୍ରେ ଯେମିତି KYC ଅପଡ଼େଟ୍ କଲାବେଳେ ସେ ୱେବସାଇଟ୍ରେ କ'ଣ ଗୋଟେ ଭୁଲ ହେଇଗଲା, ସେ ପବ୍ଲିକ୍ଲି ଅପଲୋଡ଼ ହେଇଗଲା ସବୁଆଡ଼େ, ଗୁଗୁଲରେ ସବୁଆଡ଼େ ପୁରା ପବ୍ଲିକ୍ ହେଇଗଲା, ତାଙ୍କର ଡାଟା ଗୁଡ଼ା ସବୁ ଲିକ୍ ହେଇ ପବ୍ଲିକ୍ ହେଇଗଲା। ତ ଏମିତି ଯେଉଁ ପବ୍ଲିକ୍ ହେଲା, ତ ସେ ୱେବସାଇଟ୍ରେ ଯେତିକି ଜଣ ସବୁ ରେଜିଷ୍ଟ୍ରେସନ୍ କରିଥିଲେ, KYC ଅପଡ଼େଟ୍ କରିଥିଲେ, ତାଙ୍କର ସବୁ ଆଧାର କାର୍ଡ଼ ମାର୍କେଟରେ ବୁଲିଲା। ତ କିଏ ମାନେ କିଏ କହିବ ଆମେ ଅଲଗା କେଉଁଠି KYC ଅପଡ଼େଟ୍ କରୁଛୁ, ଆମେ ଆଧାର କାର୍ଡ଼ କିଏ କିଏ ୱେବସାଇଟ୍ରେ ଅପଲୋଡ଼ କରିଦେଉଛୁ, କିଏ ଜାଣେ କାଲି ଲିକ୍ ହେଇଯିବ ଆମ ଡାଟା। ତ ହଜାର ଥର ଭାବନ୍ତୁ ଆଧାର କାର୍ଡ଼ ଦେଲାବେଳେ, ଆଧାର କାର୍ଡ଼ ଇଣ୍ଟରନେଟ୍ରେ ଅପଲୋଡ଼ କଲାବେଳେ, କୌଣସି ସାଇଟ୍କୁ ଆଧାର କାର୍ଡ଼ ଇନଫର୍ମେସନ୍ ଦେଲାବେଳେ 100 ଥର ଭାବିବା ଦରକାର, ତା'ପରେ ଆଧାର କାର୍ଡ଼ ଇନଫର୍ମେସନ୍ ଦେବା ଦରକାର। କାରଣ ଏମିତି ଯଦି ଖୋଲାରେ ଆମ ଆଧାର କାର୍ଡ଼ ବୁଲିବ, କିଏ ନାହିଁ ହଁ ଫିଙ୍ଗରପ୍ରିଣ୍ଟ, ଆମକୁ ଫିଙ୍ଗରପ୍ରିଣ୍ଟ ନ ନେଇକି ସେ କ'ଣ କରିବ, ତାହେଲେ କିଛି ବି ହେଇପାରେ ନା ସେ ଆଧାର କାର୍ଡ଼ରେ, ନେଇକି ସେମାନେ କିଛି ବି କରିପାରନ୍ତି। ତାହେଲେ ଚୋର ବହୁତ କ'ଣ କହନ୍ତି, ବହୁତ ଇଏ ଥାଏ। ତ ତେଣୁ ସବୁବେଳେ ଆଧାର କାର୍ଡ଼, ମୁଁ ଏ ଭିଡ଼ିଓ ବନେଇବାର ମାନେ ଥିଲା ଯେ କୌଣସି ଭିଡ଼ିଓରେ ଆଜି ମୋ ଟାର୍ଗେଟ୍ ଥିଲା, ତ ଏ ଭିଡ଼ିଓ ମୁଁ ଦେଖିଲି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ଆଧାର କାର୍ଡ଼ ନେଇଯିବେ, ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ ନେଇ ଆପଣଙ୍କୁ ବ୍ୟାଙ୍କ କହିବେ ଯେ ଆପଣଙ୍କ ATM ଏମିତି ହେଇଛି ସେମିତି ହେଇଛି, ଦେଇକି କଲ୍ କରିବେ, ଦେଇକି ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ ସେ ଦେଖନ୍ତୁ, ହଁ ରେ ମୁଁ ଆଧାର କାର୍ଡ଼ ତ ମୁଁ ବ୍ୟାଙ୍କରେ ଦେଇଥିଲି, କାରଣ ଇଏ ସତ କହୁଛି, ଦେଇକି ଆପଣଙ୍କର OTP ସବୁ ଦେଇଦେବେ, ଆପଣ ବ୍ୟାଙ୍କ ଆକାଉଣ୍ଟ ବି ସବୁ ଶୂନ ହେଇଯାଇପାରେ, କିଛି ବି ହେଇପାରେ, କିଛି ବି ହେଇପାରେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆଉ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରନ୍ତି ବହୁତ ଆଧାର କାର୍ଡ଼ ଲିକ୍ ହେଇଛି ଆପଣ ଦେଖିପାରିବେ। ତ ବହୁତ ଦୁଃଖ ଲାଗୁଛି, କାରଣ ଇଣ୍ଟରନେଟ୍ ଯୁଗରେ ଯଦି ଏମିତି ଇଣ୍ଡିଆରେ ହେଉଛି, ତାହେଲେ କେଉଁଟା ସିକ୍ୟୋର? ତ ଆପଣ କହିବାକୁ ବିଲକୁଲ ଭୁଲିବେନି, କ'ଣ ଆଜିକା ଦୁନିଆରେ ଇଣ୍ଟରନେଟ୍ ସିକ୍ୟୋର ଅଛି କି ସିକ୍ୟୋର ନାହିଁ? ଆପଣମାନେ ତ ଇଣ୍ଟରନେଟ୍ ନିହାତି ଚଲାଉଥିବେ, ତାହେଲେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଭିଡ଼ିଓ ହେଲା ତାହେଲେ ପ୍ରଚୁର ସେୟାର କରନ୍ତୁ। ରହୁଛି, ଦେଖା ହେଉନି ନେକ୍ସଟ ଟିପ୍ସ ଏଣ୍ଡ ଟ୍ରିକ୍ସ ବିଲକୁଲ ଏଇଟା, ସେଥିପାଇଁ ଶୁଭ ରହୁ।